फोनी बात्याठारु कम बुलबुल ठारु अधिक शक्तिशाली रहिबो अम्फान संभाव्य बात्या अम्फान रो शक्ति नै पूर्वानुमान करिछंती आईएमडी डीजी मृत्युंजय महापात्र एबे अवपातरे परिणत होइतबा बात्या असंता 12 घंटा रे घूर्णिझड़ रे परिणत हबो असंता काली ठारु उत्तर तथा उत्तर पश्चिम दिगरे गति करिवो सेबे 18 तारिख रे एवं 20 तारिख रे गतिपथ परिवर्तन करिवार संभावना अछि अम्फान पश्चिमबंग उपकूल दे स्थलभाग रे प्रवेश करिवार जथेष्ट संभावना थिले बि ओडिसा पश्चिमबंग एवं बांग्लादेश रे एर प्रभाव रे वर्षा हबो ओडिसा रे 18 तारिख संध्यारु वर्षा हबार संभावना रहिछि 19 तारिख रे क्रमशः वर्षा बढ़िबो सेबे 20 रे वर्षा सहित पवन मध्ये बहेबार संभावना अछि तबे स्थलभाग को प्रवेश करिवा समय रे 150 रु 160 किलोमीटर बेगरे पवन बहेबो बोली अनुमान करिछंती आईएमडी डीजी मृत्युंजय महापात्र ଗତକାଲି ଯେଉଁ ଲଘୁଚାପ କ୍ଷେତ୍ରଟି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଥିଲା ତାହା ପ୍ରାତଃକାଳରେ ଘନୀଭୂତ ହୋଇକି ଗୋଟିଏ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହୋଇଛି ଆମର ଅନୁମାନ ଏହି ଯେ ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମ ବା ଘୂର୍ଣ୍ଣିବାତ୍ୟାରେ ପରିଣତ ହେବ ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ 17 ତାରିଖ ଯାଏ ଏବଂ 18 ତାରିଖ ପାଖରୁ ଏହା ଦିଗ ପରିବର୍ତ୍ତନ କରିବ ଏବଂ 20 ତାରିଖ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିକି 20 ତାରିଖ ସକାଳେ ପ୍ରାୟ ପଶ୍ଚିମବଙ୍ଗ ଉପକୂଳ ପାଖ ଅଞ୍ଚଳରେ ପହଞ୍ଚିବ ଏବଂ ଏହାର ପ୍ରଭାବରେ ଓଡ଼ିଶା ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ଯେଉଁ ତଟୀୟ ଅଞ୍ଚଳ ରହିଛି ସେଠାରେ ବର୍ଷା ପବନ ହେବାର ସମ୍ଭାବନା ରହିଛି ଆମର ଅନୁମାନ ଏହି ଯେ ଓଡ଼ିଶାରେ 18 ତାରିଖ ସନ୍ଧ୍ୟା ପାଖରୁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇପାରେ ଏବଂ 19 ତାରିଖରେ ସବୁଠୁ ଅଧିକ ବର୍ଷା ଓଡ଼ିଶାରେ ହେବାର ଅଛି ଏବଂ ବିଶେଷତଃ ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା ଯେମିତିକି କେନ୍ଦ୍ରାପଡ଼ା ଜଗତସିଂହପୁର ଭଦ୍ରକ ବାଲେଶ୍ୱର ଏବଂ ଅଳ୍ପ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ ଏହା ସହିତ 19 ତାରିଖ ସକାଳୁ ଓଡ଼ିଶା ଉପକୂଳରେ 45-55 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ପ୍ରବାହିତ ହୋଇପାରେ ଏବଂ ଏହା ଧୀରେ ଧୀରେ ବଢ଼ି 20 ତାରିଖ ସକାଳେ 75-85 କିଲୋମିଟର ପ୍ରତି ଘଣ୍ଟା ପବନ ହେବାର ଆମେ ଅନୁମାନ କରିଛୁ ବିଶେଷତଃ ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାର ଉପକୂଳ ଅଞ୍ଚଳରେ ଅର୍ଥାତ୍ କେନ୍ଦ୍ରାପଡ଼ା ଜଗତସିଂହପୁର ଭଦ୍ରକ ବାଲେଶ୍ୱର ଜିଲ୍ଲାର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ସେଠାରେ 75-85 କିଲୋମିଟର ପ୍ରତି ଘଣ୍ଟାରେ ପବନ ପ୍ରବାହିତ ହେବେ ସାର୍ ଫନି ସାଇକ୍ଲୋନ୍ଟି ଓଡ଼ିଶା ଅତିକ୍ରମ କରିଥିଲା ବର୍ତ୍ତମାନ ଆମେ ବର୍ତ୍ତମାନ ଯେଉଁ ପୂର୍ବାନୁମାନ କରିଛୁ ସେହି ଅନୁସାରେ ଏହା ପଶ୍ଚିମବଙ୍ଗ ଉପକୂଳରେ ଏହାର ମୋଷ୍ଟ ପ୍ରୋବାବଲ୍ ଟ୍ରାକ୍ ପଶ୍ଚିମବଙ୍ଗ ଉପକୂଳରେ ରହିଛି ଯଦିଓ ବର୍ତ୍ତମାନ 5 ଦିନ ଆଗରୁ ଆମେ କହୁଛୁ ଆମର ଯେଉଁ ଟ୍ରାକ୍ ଫୋକାସ୍ ବା ଇଣ୍ଟେନ୍ସିଟି ଫୋକାସ୍ ଧୀରେ ଧୀରେ ତାହା ଅଧିକ ଉନ୍ନତ ହେବ ଯେମିତି ଆମେ ଆଜିରୁ କାଲିକୁ ଯିବା ପହରଦିନକୁ ଯିବା ତେବେ ଯଦି ଆପଣ ତୁଳନା କରନ୍ତି ଯେ ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି ଫନିର କ'ଣ ଥିଲା ଏବଂ ଏହାର କ'ଣ ଆମେ ଅନୁମାନ କରୁଛୁ ସେ ଅନୁସାରେ ଫନି ତୁଳନାରେ ଏହାର ତୀବ୍ରତା କମ୍ ରହିବ କିନ୍ତୁ ଯଦି ବୁଲବୁଲ ସାଇକ୍ଲୋନ୍ କଥା ଆପଣ ଭାବନ୍ତି ଯେଉଁଟାକି ଗତ ବର୍ଷ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳକୁ ଅତିକ୍ରମ କରିଥିଲା ସୁନ୍ଦରବନ ଅଞ୍ଚଳରେ ତାହା ତୁଳନାରେ ଏହା ଅଧିକ ତୀବ୍ର ହେବାର ଅନୁମାନ କରାଯାଉଛି ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ ଏହାର ପବନର ବେଗ ଯାହା ଆମେ ଅନୁମାନ କରିଛୁ 150-160 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ ରହିଛି ନିଶ୍ଚିତ ଭାବରେ ଇଏ ଶୁଣୁଥିଲେ ମୃତ୍ୟୁଞ୍ଜୟ ମହାପାତ୍ର ଆଇଏମ୍ଡିର ଯିଏ ଡିଜି ରହିଛନ୍ତି ତାଙ୍କର ଏବଂ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଲକ୍ଷ୍ମୀଧର ମହାପାତ୍ର ଆମ ସହଯୋଗୀ ଏବଂ ଲକ୍ଷ୍ମୀଧର ଯେଭଳି ଭାବରେ କହିଲେ ଇଏ ତ ଫୋନିଠୁ କମ୍ ରହିବ କିନ୍ତୁ ବୁଲବୁଲଠୁ ଏହାର ଟିକେ ମାତ୍ରା ଅଧିକ ରହିବ ଶକ୍ତିଶାଳୀ ଅଧିକ ରହିବ ଏବଂ ଯଦି ସବୁଠୁ କ୍ରୁସିଆଲ ବୋଲି ଓଡ଼ିଶା ପାଇଁ କୁହାଯାଇପାରିବ 18 ସନ୍ଧ୍ୟାରୁ 20 ତାରିଖ ପର୍ଯ୍ୟନ୍ତ ବହୁତ ସମ୍ବେଦନଶୀଳ ରହିବ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ନିଶ୍ଚିତ ଇତିଶ୍ରୀ କାରଣ ଅମ୍ଫାନି ପ୍ରଭାବରେ ଏଇ ଯେଉଁ ସାମୁଦ୍ର ଝଡ଼ ଆସୁଛି ତା ପ୍ରଭାବରେ 18 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ ଏବଂ 19 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷା ହେବ ତା ସହିତ 60 ବେଗରେ ପବନ ବହିପାରେ ବୋଲି ଅନୁମାନ କରାଯାଉଛି ଯାହା ଏସ୍ଆର୍ସିଙ୍କ ସୂଚନା ଅଛି ଆଇଏମ୍ଡି ଦ୍ୱାରା ଯାହା ସୂଚନା ପ୍ରାପ୍ତ ହୋଇଛି 18 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହେବ 19 ତାରିଖ ଦିନ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା ହେବ ବିଶେଷ କରି ଜଗତସିଂହପୁର ଭଦ୍ରକ କେନ୍ଦ୍ରାପଡ଼ା ପୁରୀ ଏସବୁ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଯିବ 20 ତାରିଖରେ ପୁରାପୁରି ସବୁ 12 ଜିଲ୍ଲାରେ ବର୍ଷା ହେବ ତା'ର ପ୍ରଭାବ ଦେଖିବାକୁ ମିଳିବ ଏପରିକି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ କୁହାଯାଉଛି 20 ତାରିଖ ଦିନ ପଶ୍ଚିମବଙ୍ଗ ସ୍ଥଳଭାଗରେ ଛୁଇଁପାରେ ଏହି ସାମୁଦ୍ରିକ ଝଡ଼ ସେତେବେଳେ ପବନର ବେଗ 110-115 କିଲୋମିଟର ରହିପାରେ ଏବଂ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଜୋରରେ ରହିବ ବୋଲି ଯାହା ଅନୁମାନ କରାଯାଉଛି
କିନ୍ତୁ ଏଠି SRC କହିବା କଥା କୌଣସି ଆତଙ୍କିତ ହେବାର ନାହିଁ। ବହୁତ ଥର ଆମେ ଏଭଳି ବାତ୍ୟାକୁ ଆମେ ସମ୍ମୁଖୀନ ହୋଇଛୁ, ମୁକାବିଲା କରିବା ସଫଳ ହୋଇଛୁ। ଆମ ସରକାର ମଧ୍ୟ ବାରମ୍ବାର ଏଥିପାଇଁ ସମ୍ମାନିତ ହୋଇଛନ୍ତି, ପୁରସ୍କାର ପାଇଛନ୍ତି। ତେଣୁ ନିଶ୍ଚିତ ଭାବେ ଏଥିପାଇଁ ସରକାର ପୁରା ପ୍ରସ୍ତୁତ ଅଛନ୍ତି। ଗତକାଲି ମୁଖ୍ୟ ଶାସନ ସଚିବ ଏନେଇ ଆଲୋଚନା କରିସାରିଛନ୍ତି ଜିଲ୍ଲାପାଳମାନଙ୍କ ସହିତ। ଆଜି 5:30 ପୁଣି ମୁଖ୍ୟମନ୍ତ୍ରୀ ପ୍ରସ୍ତୁତି ନେଇ ଆଲୋଚନା କରିବେ। ତେଣୁ ଏଇଠି ଗୋଟିଏ କଥା SRC କହିଛନ୍ତି, କେହି ଆତଙ୍କିତ ହୁଅନ୍ତୁ ନାହିଁ, ମାର୍କେଟରେ ଭିଡ଼ ଜମାନ୍ତୁ ନାହିଁ, କିମ୍ବା କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ପୂରାପୂରି ଭାବେ ପ୍ରଚୁର ପରିମାଣର ଖାଦ୍ୟଶସ୍ୟ ମହଜୁଦ ଅଛି। ଚାଷୀମାନଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି, ଆଜି ସନ୍ଧ୍ୟାରେ ବାତ୍ୟା ରୂପ ନେବ, ତାହା କୁଆଡ଼ିକି ଗତି କରୁଛି ତାପରେ ଜଣାପଡ଼ିବ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଅଛି, ପଶ୍ଚିମବଙ୍ଗ ସ୍ଥଳଭାଗକୁ ଛୁଇଁପାରେ। କିନ୍ତୁ ଯେଉଁଭଳି ଭାବରେ ଆମେ ଫନି କଥାକୁ ଯଦି ଲକ୍ଷ୍ୟ କରିବା, ଯାହା ଆଗରୁ ଚର୍ଚ୍ଚା ହେଉଥିଲା ସନ୍ଦେହ କରିଥିଲୁ ଆମେ ଯେ ନାଇଁ ଓଡ଼ିଶା ଛୁଇଁବ ନାହିଁ, ସେହିଭଳି ଯଦି ପରିସ୍ଥିତି ସୃଷ୍ଟି ହେବ, ଜୋରରେ ବାଦଲ ଫଟା ବର୍ଷା ହୁଏ ବିଶେଷ କରି ଗଜପତି ଜିଲ୍ଲାରେ, ତାହେଲେ ଯଦି ପାହାଡ଼ିଆ ଅଞ୍ଚଳରେ ବର୍ଷା ଜୋର ହେବ, ତାହେଲେ ପାହାଡ଼ ଉପରେ ପାଣି ଗଛ ଯେଉଁଭଳି ଭାବେ ସ୍ଥିତି ଉପୁଜିଥିବ ସେଭଳି ସ୍ଥିତି ଉପୁଜିପାରେ। କିନ୍ତୁ ସେଭଳି ଆଶଙ୍କା ନାହିଁ, ବନ୍ୟାର କୌଣସି ଆଶଙ୍କା ନାହିଁ। ବର୍ତ୍ତମାନ ସୁଦ୍ଧା ଓଡ଼ାଫ୍ର 20 ଟିମ୍କୁ ଆଲର୍ଟ କରିଦିଆଯାଇଛି, ତାଙ୍କୁ ନିର୍ଦ୍ଦେଶ ଦେଇ ଜିଲ୍ଲାମାନଙ୍କୁ ଯିବା ପାଇଁ। NDRF ପୋଲିସ DG ଏବଂ ପଞ୍ଚାୟତରାଜ ବିଭାଗ ଓ ବିଭିନ୍ନ ବିଭାଗ ସହିତ ଆଲୋଚନା କରିଦିଆଯାଇଛି। ତେଣୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇ ସତର୍କ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇ ସରିଛି।